ମାଲକାନଗିରି ସଦର ମହକୁମାରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ କୋରାପୁଟ କଫି କେନ୍ଦ୍ର ଉଦ୍ଘାଟିତ କରାଯାଇଛି। ଅନୁସୂଚିତ ଜାତି, ଜନଜାତି ଉନ୍ନୟନ ଏବଂ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଗଣ୍ଡ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ଦୁର୍ଗମ ଅଞ୍ଚଳର ଗରିବ ଲୋକଙ୍କ ସୁବିଧା ପାଇଁ ଏକ ନେତ୍ର ବାହନର ଶୁଭାରମ୍ଭ କରିଛନ୍ତି। ଖଇରପୁଟ, ଚିତ୍ରକୋଣ୍ଡା ଓ ମାଥିଲି ବ୍ଲକରେ ଏହି ଭ୍ୟାନ୍ ମାଗଣା ଚକ୍ଷୁ ପରୀକ୍ଷା କରିବା ସହ ଚଷମା ପ୍ରଦାନ କରିବ। ବୁଲିବ ନେତ୍ରବାହନ ଏବଂ ସେଠିକାର ଲୋକମାନଙ୍କର ଆଖି ପରୀକ୍ଷା କରିବ ଏବଂ ଯେଉଁମାନଙ୍କର ପାଖରେ ଦେଖିବା ପାଇଁ, ଯେଉଁମାନେ ପାଖରୁ ବହି ପଢ଼ି ପାରୁନାହାନ୍ତି, ସେମାନଙ୍କୁ ଫ୍ରିରେ ଚଷମା ଦେବାର ବି ବ୍ୟବସ୍ଥା ରହିଛି। ତତ୍ ସହିତ ବି କୋରାପୁଟ କଫିର ଚାହିଦା ଆଜି ବଢ଼ିଛି ଚାରିଆଡ଼େ। ଆଜି ବିଶ୍ୱ ଦରବାରରେ ବି କୋରାପୁଟ କଫିର ନାଁ ରହିଛି। ଆମେ